नमस्कार जय जगन्नाथ। आज पुणी एक भंगा घर तांको कल और कली को समाधान करने आमे आरंभ कर कार्यक्रम जीवन पछ चकी आशार आलोक। चलत दर्शक बंधु देखा एक भिन्न कहानी। ବାହାଘର ନୁହେଁ ଖେଳ ଘର। ଏଥିରେ ଥିବା ଘର କେଉଁ ଘର? ନମ୍ବର 1 ଚାଳ ଘର, ନମ୍ବର 2 ପକ୍କା ଘର, ନମ୍ବର 3 ଟାଇଲ ଘର, ନମ୍ବର 4 ଇନ୍ଦିରା ଆବାସ ଘର। ଆନ୍ସରଟି ଆପଣ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ନାମ ଆଲୋକ କୁମାର ବାରିକ, ଗ୍ରାମ ପାକିସ୍ତାନ, ଜିଲ୍ଲା କଟକ, ବୟସ 20x4। ନାମ ଆଶା ବାରିକ, ପିତା ଭୀମା ପରିଡ଼ା, ବୟସ 20, ହରଣ 2, ଗ୍ରାମ ହଲାଣ୍ଡ, ଜିଲ୍ଲା ଯାଜପୁର। ତୁମେ ମୋ ଉଦା ଆଖି ମୋରି ଦେହରେ ଭରି ଦେଇଯାଅ ଶ୍ରାବଣ ବର୍ଷାରେ। ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ପ୍ରିୟାର ବାଳ ଧୋଇ ଦେବୁ। ଧୋଇ ଦେଇ ଯା ଥରେ ଉଙ୍କୁଣି ବାଳ। ପ୍ରେମ ବର୍ଷାରେ ଭିଜୁଥିଲେ ଦୁଇଟି ଦମ୍ପତି। ହଠାତ୍ ଶ୍ରାବଣ ସରିଗଲା, ଗ୍ରୀଷ୍ମ ଆରମ୍ଭ ହେଇଗଲା। ତାଙ୍କ ପଛ ଜଳିବା ଆରମ୍ଭ ହେଲା। ତେବେ ସେ ଗ୍ରୀଷ୍ମ ଋତୁ ଆଲୋକ ବାବୁଙ୍କ ପଛ ଜାଳିଦେଲା କି? ଆସନ୍ତୁ ଜାଣିବା। କାର ଜୀବନଟା ପଛ ଛକିରେ ଆଶାର ଆଲୋକ। ହଁ ଆଜ୍ଞା, ଜୀବନଟା ହେଲା 3ଟା ଛକି, ଦୁଇ ପଟେ 2ଟା ଛକି ଆଉ ପଛରେ ଗୋଟିଏ ଛକି। ଯେମିତିକି ଗୋଟେ ଆଲୋକ ବାବୁ, ବାଣୀ ବିହାର, ଆଶା ମ୍ୟାଡ଼ାମ, ଜୟଦେବ ବିହାର। ଆଉ ଗୋଟେ ହେଲା ଆଳିସାହି, ଯେଉଁଠି ଆଶା ଭଲ ପାଇବା ଅଛି, ସେଇଠି କଳି ଝଗଡ଼ା ମଧ୍ୟ ଲାଗି ରହିଛି। ଏଠି ଆମ ଭିତରେ ସମ୍ପର୍କକୁ ସୁଧାରି ପାରିବା, ଏହି ସମ୍ପର୍କ ଅଜଡ଼ା ଥିବା ସୁଜାଡ଼ିଆ ସମ୍ପର୍କକୁ ଆମର ଏଇ ଧାରାବାହିକ କାର୍ଯ୍ୟକ୍ରମ ଜୀବନର ପଛ ଚକିରେ ଆଶାର ଆଲୋକକୁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ। ଚାଲନ୍ତୁ ଦେଖିବା ଗୋଟେ ନୂଆ ଦମ୍ପତିଙ୍କ ଆତ୍ମକାହାଣୀ, ଯେଉଁଥିରେ ଅହଙ୍କାର ଭରି ଦେଇଛି ଅଭୁଲା ପ୍ରେମ କାହାଣୀରେ। ବୋଉ, ତୁ ମତେ ଏଠିକି କଣ ପାଇଁ ଆଣିଛୁ? ଇଏ ତ ତା ନିଜ ଘର ସମ୍ଭାଳି ପାରୁନି, ସେ ଆମ ଘର ସମ୍ଭାଳିବ କେମିତି? ଗଦରିଲେ ଗୋଡକୁ ଅନା। ଆଉ ସି ଆମ ଘର ତା ଆଉଟ ଅଫ କୋର୍ସ, ଆମ ଘର କଥା ଚଳିବ, ତମ ଘର ଭଳିଆ। ଆଗକୁ କଥା ବଢ ନା ବୋଉ, ମୋ ପାଟିଟା ଖରାପ। ବାବୁ ଥଣ୍ଡା? କଣ ଥଣ୍ଡା ଦବ? ବିୟର ଯଦି ଅଛି ଦିଅ। ଏ ପୁଅ, ତମେ ଟିକେ ଚୁପ ରହିବ। ଏଠି ଏତେ ଭଦ୍ରଲୋକ ବସିଛନ୍ତି, ତୁ ଟିକେ ବି ଭଦ୍ରାମି ଶିଖିନୁ? ଏଠି ଏମିତି ହଉଛୁ, ଘରେ ମୋ ଝିଅ ସାଙ୍ଗରେ ତୁ କଣ ନ କରୁଥିବୁ? କେହି ଦେଖୁନାହାନ୍ତି, ମୁଁ 5ଟା କ୍ୟାମେରା ଲଗେଇଛି, ତୋ କଥା ବୁଝୁଛି, ରହିଥା। ତୁ ମୋ ବାଳ ୟାକ୍ କରିବୁ? ଆରେ ବାବୁ, ତମେ କିଏ? ତାର ଇୟା ଓ ତାର ଧରମ ଭାଇ, ମୁଁ ଏ ଏରିଆର ୱାର୍ଡ ମେମ୍ବର। ଧରମ ଭାଇ ନା ମୋ ବାଳ ଭାଇ? ଏଇଟା କେତେ ଅଭଦ୍ରଟା, ତତେ କେହି ମିଳିଲେନି? ଏତେ ଟଙ୍କା ଥିଲେ ଲାଷ୍ଟକୁ ତୁ ଏଇଆକୁ ବାହାହେଲୁ? ଚୁପ, ତୁ ରହ ଧରମ ଭାଇ। ମୁଁ କଣ କରିବି, ମୋର ତ ଫଟା କପାଳ। ମୁଇଁ ପୁଅକୁ ତ ଫସେଇକି ବାହାରିଲୁ, କହୁଛୁ ପୁଣି ଫଟା କବଳ, ଅଙ୍ଗୁର ମାଗୁଛି ଖଟା। ପୋଡା ମୁଇଁ, ମୁଁ ପୋଡା ମୁଇଁ ହେଲେ ତୁ ତ ପୋତା ମୁଇଁ। ଚୁପ ଶାଳି ଶାଳି ମାଇକିନିଆ। ଚୁପ ହେ ଚୁପ ଚୁପ ହେ ଚୁପ ଚୁପ ର ହେ ଚୁପ ର ହେ ଚୁପ ହେ ଚୁପ। ଶଳା ବଜାତି ମାଇକିନିଆ ହଇତା ବଜାତି ମାଇକିନିଆ। ହଇତା ଅନେଇଛୁ କଣ, ଖାଇଯିବ କି? ଆଲୋ ଅନେଇବି ଲୋ, ଜାଣିନୁ ମୋର ହରଣୀ ଆଖି? ତୁ ମତେ କଣ ଭାବିଲୁ? ତୋ ମୁଣ୍ଡକୁ ଓପାଡ଼ିକି ଖାଇଦେବି। ହେବେ କି ଚୁପ, ପ୍ଲିଜ ଟିକେ ଚୁପ ହେବେ କି? ବୋଉ, ସେ ତ ତା ନିଜ ଘର ସମ୍ଭାଳି ପାରୁନି, ଆମ ଘର ସମ୍ଭାଳିବ କେମିତି? ଭଲ ଭାବରେ କହିବ, କଥାଟି କଣ କି? ପ୍ରକୃତ କଥା କଣ ମୁଁ କହିବି କି? ସାର୍, ମୁଁ ପ୍ରକୃତ କଥାଟି କହୁଛି। ମୁଁ ଫାୟାର ଡିପାର୍ଟମେଣ୍ଟରେ କାମ କରୁଛି। ଯୋଉଠି ନିଆଁ ଲାଗେ ମୁଁ ସେଠି ନିଆଁ ଯାଇ ଲିଭାଏ। କିନ୍ତୁ ଯୋଉ ନିଆଁ ମୋ ଘରେ ଲାଗିଛି, ଏ ନିଆଁ ଲାଗିବାର ମୂଳ କାରଣ ହଉଛି ବାଳ। ମାନେ ବାଳ କଣ? ମୁଁ ଅଫିସ ଡ୍ୟୁଟି ସାରିକି ଆସିଲି, ଯେତେବେଳେ ନୀଲଜି ଅଲଟି ମତେ ଭାତ ବାଢ଼ିକି ଦେଲା, ମୁଁ ଜଷ୍ଟ ଡାଲିଟା ଗୋଳେଇଛି, ସେଥିରୁ ବାହାରିଲା ଗୋଟେ ବାଳ। ମୁଁ ତାକୁ ପଚାରିଲି, ଏ ବାଳ କାହାର? ତମର ତ ଏତେ ଲମ୍ବା ବାଳ ନୁହେଁ, ଏ ବାଳ ତ ନୁହେଁ, ଇଏ ତ ବହୁତ ଛୋଟ ବାଳ।
ମୋର ତ ଉପରେ ବାଳ ନାହିଁ, ମୋର ତ ତଳେ ବାଳ ଅଛି, ସେଟା ବି ପଡ଼ିବାର ନାହିଁ। ଆସିଲା କୋଉଠୁ? ତାପରେ ସେ କହୁ ମୁଁ ଯାହା ପଚାରିଥିଲି। ମୁଁ ପୁରା କନଫର୍ମ ସେଟା ମୋର ବାଳ ନୁହେଁ, ସେଟା ତାଙ୍କ ବୋଉଙ୍କର ବାଳ, ମାନେ ମୋ ଶାଶୁଙ୍କର। ଦେଖନ୍ତୁ, ସେ ଯୋଉ ଭାତରେ ସେ ଯୋଉ ବାଳଟି ବାହାରିଲା, ଭାତରେ ଯୋଉ ବାଳଟି ବାହାରିଲା, ସେ ତ ମୋ ବୋଉର ନୁହଁ, ମୋ ବୋଉର କୁଚୁକୁଚିଆ ବାଳ। ଏଟା ତ କଲି ବାଳ, ଆସିଲା କୋଉଠୁ? ଏ ବାଳ ମୋ ବୋଉର ନୁହଁ। ମୁଁ ସତ କହୁଛି ସେ ବାଳଟା ହଉଛି ତାଙ୍କର। ମୋର ହିଟର ନେଇକି ମୋ ଶାଶୁ ତାଙ୍କର କୁଞ୍ଚୁକୁଞ୍ଚିଆ ବାଳକୁ ସେ କଲି କହୁଥିଲେ। ମୁଁ କହିସାରେ ଏଇ ଯୋଉ ବାଳଟି ବାହାରିଲା ସେଇଟା ଛୋଟ, ଟିକେ ଆପଣ ଲକ୍ଷ୍ୟ କରନ୍ତୁ। ସାର୍, ତା ଧରମ ଭାଇ ଉପର ବାଳକୁ ଟିକେ ଲକ୍ଷ୍ୟ କରନ୍ତୁ। ମୁଁ କନଫର୍ମ ଏ ବାଳ ହେଲା ତା ଧରମ ଭାଇର। ଆପଣ ଯେ ସମାଧାନ ନ କରିବେ ମାରା ବହେ ଶିଖିବେ। ଦେଖନ୍ତୁ ଆଲୋକ, ଆଲୋକ ନୁହଁ, ଆଲୋକ ବାବୁ ବୋଲି କୁହ। ଖଡାଖିଆ ସାର୍, ତମର ଏ କଥା ଠିକ ନାହିଁ। ତମେ କୋଉ ସାରରେ ଗଣା ମତେ ଏଇଟା କୁହ। ଆଲୋକ ବାବୁ, ଆଲୋକ ବାବୁ, ସତ୍ୟକୁ ସାମ୍ନାକୁ ଆଣନ୍ତୁ। ଝିଅଟା ଯାହା ମୁଁ ନିରୀକ୍ଷଣ କଲି, ଗୋଟେ ତୁଳସୀ ଗନାଟିକ, ସବୁ ଦୋଷ ତମର। ମୋ ଘରେ କଣ ଶାନ୍ତି ନାହିଁ ନା କଣ? ତମ ଘରେ ଶାନ୍ତିଲତା ପାରିକି ନାହାନ୍ତି। ଦେଖିଲେ, ଏ କୁକୁର ମାନଙ୍କ ସାଙ୍ଗରେ ରହିବାର ନାହିଁ। ସାର୍ ଦେଖନ୍ତୁ, ମୁଁ ଆଜି ଆଙ୍କଠାରୁ ଡିଭୋର୍ସ ନେବି, ମୋ ଧରମ ଭାଇ ପାଖରେ ରହିବି। ସିଂହର ସିଂହାସନ ଦରକାର ନାହିଁ। ଏ ସିଂହ ଯୋଉଠି ବି ବସିବ ସେଇଟା ତାର ସିଂହାସନ। ଏ ଆଲୋକ ବାରିକ ଆଲୋକକୁ ଅନ୍ଧାର କରିପାରେ, ଅନ୍ଧାରକୁ ଆଲୋକ କରିପାରେ। ତୁ ଯା, ମୁଁ ତତେ ଡିଭୋର୍ସ ଦେଲି। ଯାଉଛି, ଧନର ମୋର ଚାଲିଯିବୁ। ବୋଉ କଉ କଉ କହିଦେଲି ବୋଲି ସତରେ କହୁଛି ଚାଲିଯିବ ବୋଲି। ଭାଇ ଏଠି କଣ ଚାଲିଛି? ଏଠି କଣ ଚାଲିଛି? ଏଠି ମା ତମେ କୋଉ ପ୍ରକାର ଜନ୍ତୁ ହେ? କେତେବେଳେ ଯାତ୍ରା ଶ୍ରେଣୀ କରନ୍ତି, କେତେବେଳେ ଦୁଃଖ ଶ୍ରେଣୀ କରୁଛନ୍ତି। କିଭଳିଆ ଜନ୍ତୁ ତମେ? ତମର ଲଭର ସାଙ୍ଗ ଚକ୍କର ଅଛି, ଘଇତା ସାଙ୍ଗ ଚକ୍କର ଅଛି। ତମେ ରହିବ କୋଉଠି? ତମେ ଦି ଜଣ ସହ ବସିକି କିଛି କହୁନ, ମୋ ମୁଣ୍ଡ ପୁରା ପାଗଳ ହେଇଗଲି। ଗୋଟେ ବାଳ ପରିବାର। ତାର କାହାର ଇଚ୍ଛା ନାହିଁ ବୋଉଟା ଘରକୁ ଆସିବ, ସେବା ସୁତୁରା କରିବ। ମୁଁ ଆଣିଥିଲି ଏବେ ଏମିତି ଏମିତି ମୋଡ଼ିଲା, ମୋ ଗୋଡ଼ରୁ ରକ୍ତ ବାହାର କରିଦେଲା। ବୁଝନ୍ତୁ, ମାନେ ମୁଁ ଆଜି ବିଷ ପିଇବି। ବାବୁ, ଏଠି ସବୁ କଣ ଚାଲିଛି? ଆଚ୍ଛା, ମତେ ଆଲୋକ ବାବୁ କହିଲେ ତମର ଦେଖା କେମିତି ହେଇଥିଲା? ମତେ କିଛି ଖୋଲିକି କୁହନ୍ତୁ। ମୁଁ ଖୋଲିକି କହିବି? ଆଲୋକ ବାବୁ, ମତେ ଟିକେ ଖୋଲି କହିବେ, ଆଶା ମ୍ୟାଡାମ ପ୍ରତି ଆପଣଙ୍କର ଆକର୍ଷଣଟା କେମିତି ଆରମ୍ଭ ହେଇଥିଲା ଓ ଆପଣଙ୍କ ପ୍ରେମ କାହାଣୀ କେମିତି ଆରମ୍ଭ ହେଇଥିଲା? ମତେ ଟିକେ ଖୋଲିକି କୁହନ୍ତୁ, ମୁଁ ଜାଣିକି ସମାଧାନ ବାଟ ବାହାର କରିବି। ନୟା ଷ୍ଟେସନ ଛକରେ ଟ୍ରାଫିକ ବନ୍ଦ ଥିଲା, ମଧ୍ୟ ଆଲୋକରେ ତାର ମୋର ଦେଖା ହୁଏ। ଆଖି ଗେଞ୍ଜା ଗେଞ୍ଜି ଭିତରେ ମୋ ମନକୁ ଛୁଇଁଗଲା ତାର। ସେ କୋମଳ ବାହୁ ବଦନ ଭିତରେ ମୋ ମନର ଅଲିବାନିଆ ଜଳି ଉଠିଲା। କେଜାଣି କାହିଁକି ଆଜି ଯାଏ, କେଜାଣି କାହିଁ ମୋ ବାମ ଜଙ୍ଗଟା ଭାରି ବିନ୍ଧୁଛି। ମୋ ବାଳ ଷ୍ଟୋରି ଏ ନ୍ୟୁଜ ବାଲା ତୁ ବନ୍ଦ କର। ଆର ଜଙ୍ଘ ବିନ୍ଧିଲେଇ, ସିଏ ତା ଘଇତା ଚାଲିଗଲେଇ, ମୋ ବାଳ ନ୍ୟୁଜ। ଏ ଶାଳି ମାଇକିନା ବି ଶାଳି ଫୋନ କରି ବ୍ୟସ୍ତ ହେଲେ। ଏ ବାଳ ନ୍ୟୁଜ ବାଲା ବନ୍ଦ କର। ଏ ଶଳା ସମାଧାନ ନଉ, ସିଏ ତାର ଗାଣ୍ଡି ମରା ମରେ ହୁଅନ୍ତୁ। ବନ୍ଦ କର।